ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ଆମର ଶ୍ରାଦ୍ଧ, ସେଥିପାଇଁ ଭାତ ହେବନି। ତ ମୋ ପୁଅ ଏପଟେ ସ୍କୁଲରୁ ପଳେଇ ଆସିଲା ଆଉ ସିଏ ସ୍କୁଲରୁ ଆସି ସାରିଲା ପରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି, କାହିଁକିନା ଯେହେତୁ ଆଜି ଆମର ଭାତ ହେବନି, ନାତି ହିସାବରେ ସିଏ ପଖାଳ ଖାଇପାରିବ। ତ ଆମେ ଆଜି ମୁଢ଼ି ଖାଇକି ହିଁ ରହିବୁ। ତ ସେଥିପାଇଁ ସେ ତାର ଗାଧେଇ ପାଧେଇକି ପୁରା ସଜବାଜ ହେଇଗଲା। ଆଉ ତା ପାଇଁ ମୁଁ ପଖାଳ ତିଆରି କରିଦେଇଥିଲି, ମାନେ କାଲିକା ପଖାଳ ଥିଲା ଆଉ ଆଳୁ ଭାଜି ଦେଇଥିଲି। ସେ ପଖାଳ ଖାଇବ, କାହିଁକିନା ତାର ମୁଢ଼ି ସକାଳୁ ଖାଇକି ଯାଇଥିଲା ଆଉ ଆସିକି ସେ ମୁଢ଼ି ଖାଇତେ ବାହାରେନି। ତ ସିଏ ଏଇଠି ବସିକି ଖାଇଦେଲା। ଆଉ ସିଏ ଖାଇସାରିଲା ପରେ ମୋର ମୁଢ଼ି, ବିଲାତି ଖଟା ଆଉ ଆଳୁ ଭଜା, ଆଜି ଏତିକି ହିଁ। ଆଉ ଏତିକି ଖାଇବା ଆଜି, ସମସ୍ତେ ମିଶିକି ଖାଇବା। ତ ମୁଁ ଖାଇତେ ପଳେଇ ଯାଇକି ଆସିକି ଶୋଇ ପଡ଼ିଥିଲି। ଆଉ ଶୋଇ ଉଠି ସାରିଲା ପରେ ରୋଷେଇ ଘରେ ଟିକେ ଝାଡ଼ୁ କତା ନାଗି ପଡ଼ିନି, କାହିଁକିନା ବଡ଼ ଯା ନାହାନ୍ତି, ବାପ ଘରକୁ ଯାଇଛନ୍ତି। ସେଥିପାଇଁ ଏକୁଟିଆ ସବୁ କାମ କରିବା ପାଇଁ ପଡ଼ୁଛି। ତ ଏଇଠି ରୋଷେଇ ଘରେ ରୋଷେଇ ଝାଡ଼ୁ କରିସାରିଲା ପରେ ଆଉ ବାହାର ଟିକେ ଝାଡ଼ୁ କରାହେଲା। ବାହାରଟା ଝାଡ଼ୁ କରିସାରିକି ବାସନ କୁସନ ସବୁ ମଞ୍ଜିବା ପାଇଁ ଥିଲା, ତାକୁ ଟିକେ ମଞ୍ଜାମଞ୍ଜି କରିଦେଲି। 4ଟା ବାଜିଲେ ତ ଜାଣିଥିବେ ଆପଣମାନେ କେତେ ସବୁ କାମ ଥାଏ। ତ ସେଇଠି ଝାଡ଼ୁ କରିସାରିଲା ପରେ ବାସନ ମାଜି ସାରିଲି। ବାସନ ମଜା ସରିଗଲା ପରେ, ଯେହେତୁ ଆଜି ଶ୍ରାଦ୍ଧ ଅଛି ତ ଭାତ ଶୀଘ୍ର ବସିବ, ଆଉ ସେଇଥିପାଇଁ ଚୁଲି ଲଗେଇକି ଭାତ ବସେଇତେ ନାଗି ପଡ଼ିନି। ଯେହେତୁ ପାଣିଟା ଗରମ ହେଇଯାଇଥିଲା, ସେଥିପାଇଁ ଚାଉଳ ବି ଦେଇଦେନି। ଆଉ ଏଇଠି ତାର ଭାତ ବସିଗଲା। ଆଉ ଭାତ ବସି ସାରିଲା ପରେ ଏପଟେ ଆମର ବତକ ଛୁଆ ଦୁଇଟା ଅଛନ୍ତି, ତ ମୋ ପୁଅ ତାକୁ ଗୁଡ଼େଇ ଗୁଡ଼ାକି ସେ ବତକ ଛୁଆ ଗୁଡ଼ାକୁ ଧରିଲା। ଆଉ ଯେହେତୁ ସଞ୍ଜ ହେଇ ଆସିଲାଣି, ତାକୁ ଶୀଘ୍ର ପୁରା ହବ ମାନେ ପାଛିଆ ଭିତରେ, ତ ସେଥିପାଇଁ ସେ ବତକ ଛୁଆ ଗୁଡ଼ାକୁ ସବୁ ଗୁଡ଼ାଗୁଡ଼ି କରିକି ଧରିନେଲା। ଆଉ ଧରିନେଇ ସାରିଲା ପରେ ତାକୁ ନେଇକି ପାଛିଆ ଭିତରେ ରଖା ହେଲା। ତାପରେ ଏପଟେ ଆମ ମା ସନ୍ଧ୍ୟା ଦେଉଥିଲେ। ଏପଟେ ସନ୍ଧ୍ୟା ଦିଆ ସରିଗଲା, ଏପଟେ ଆମ ଭାତ ବି ଫୁଟିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।